ସମସ୍ତ ପ୍ରକାର ଭୋଗରେ ଅନିବାର୍ଯ୍ୟ ଫଳ ହେଉଛି କଦଳୀ। କଦଳୀକୁ ଆମେ ସମସ୍ତେ ଖାଇବାକୁ ଆଉ ପୂଜା କରିବାକୁ ଆଣିଥାନ୍ତୁ ଘରକୁ। ତ ଚାଲନ୍ତୁ ଜାଣିବା କଦଳୀ ବିଷୟରେ କିଛି। ଜ୍ଞାନ ବିଜ୍ଞାନର ଏହି ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। କଦଳୀ ସବୁ ଅଞ୍ଚଳରେ ମିଳେ ନାହିଁ, କିନ୍ତୁ କଦଳୀ ବର୍ଷ ତମାମ ଯେକୌଣସି ଅଞ୍ଚଳରେ ମିଳେ। ଏଇଟି ହେଲା ଏହି ଫଳର ବାହାଦୁରୀ। କେତେକ ପ୍ରକାର କଦଳୀକୁ ତରକାରୀ କରାଯାଏ, ଆଉ କେତେକ ପାଚିଲେ ଖିଆଯାଏ। ଆମେ ପ୍ରତିଦିନ ଯାହା ଖାଉଛେ ତାହା ସହିତ ଯଦି କିଛି ଫଳ ମିଶିଗଲା କେତେ ପ୍ରକାରର ଭିଟାମିନ୍ ଖଣିଜ ଲବଣ ପାଇଥାଉ। ଏହି ଦୁଇଟି ପଦାର୍ଥ ଲୋଡ଼ା ଶରୀର ଭଲ ଭାବରେ କାମ ଲାଗିବା ପାଇଁ। କଦଳୀ ଗଛର ସବୁ ଅଂଶ କିଛି ନା କିଛି କାମରେ ଲାଗେ। ତାହାର ଭଣ୍ଡା ତରକାରୀ ହୁଏ, କଦଳୀ ଗଛ ଖିଆଯାଏ, କଦଳୀକୁ ଖିଆଯାଏ। କଦଳୀର ପତ୍ର ଗୋଟେ ଚମତ୍କାର ବାସନର କାମ ଦିଏ। ଏହି ଗଛର ପତ୍ର ଶୁଖିଗଲା ପରେ ବାଉଙ୍ଗା ତା ପାଖଡ଼ାରେ ବାଉଙ୍ଗାରେ ଆମେ ଫୁଲ ତିଆରି କରନ୍ତି। ତା ସହିତ ଭାରତର ପୂର୍ବ ଅଂଶରେ କେତେକ ଲୋକ ଏହି ଖାରକୁ ମସଲା ଭାବରେ ତରକାରୀ ବ୍ୟବହାର କରନ୍ତି। ତାର ବାହୁଙ୍ଗାକୁ ଯେଉଁ ପୋଡ଼ିକି ଖାର ତିଆରି କରାଯାଏ।